ହଁ, ପ୍ରଶାସନିକ ସେବା କହିବାକୁ ଯେଉଁ ଗଲେ ଏଟାକୁ ଭାରତର ବହୁତ ସବୁଠୁ କଷ୍ଟ ଏକ୍ଜାମ୍ ବୋଲି କୁହାଯାଏ। ଆଉ ସେତିକି ହିଁ କଷ୍ଟ ଲାଗିଲା ମୋତେ, ବହୁତ କଷ୍ଟ ଥିଲା, ବହୁତ ରାତି ଅନିଦ୍ରା ହେଇଛି, 16-17 ଘଣ୍ଟା ବସିଛି। ଆଉ ଏମିତି ବି ହେଇଛି, ଖାଇନୁ, ମୁଣ୍ଡ ବିନ୍ଧୁଥାଏ, ଆଖି ବିନ୍ଧୁଥାଏ, କିନ୍ତୁ ଫିର୍ ବି ପଢ଼ିବା ପାଇଁ ପଡ଼େ, କାହିଁକିନା ଏତେ ପାଠ ଯେ ଇଏ ସରେ ହିଁ ନାହିଁ, ଆଉ କେବେ ବି ଆପଣଙ୍କର 100% ପାଠ ସରିବ ହିଁ ନାହିଁ। ତ କଷ୍ଟ ତ ବହୁତ ଥିଲା, ବଟ୍ ଏବେ ଯେତେବେଳେ ହେଇଯାଇଛି ସେଇଟା ଏବେ ଲାଗୁଛି ସବୁ କଷ୍ଟ ଯାହା ବି କରିଥିଲି ସବୁ ଠିକ୍ କରିଥିଲି, ଭଲ ହେଲା। ସେତିକି କଷ୍ଟ ତ ଦରକାରୀ ବିଲକୁଲ, କାହିଁକି ନା ଯେତେବେଳେ ମୁଁ ଆରମ୍ଭ କରିଥିଲି ପଢ଼ା, ମୋ ବାପାଙ୍କ ପାଖରେ ଏତିକି ବି ପଇସା ନଥିଲା ଯେ ସିଏ ମୋ ସ୍କୁଲ ଫିସ୍ ଦେଇପାରନ୍ତୁ ବୋଲି, ଯେଉଁଟାକି ସେତେବେଳେ 125 ଟଙ୍କା ଥିଲା, ସେତେବେଳେ ମୁଁ ସ୍କୁଲ ଫିସ୍ ବି ଦେଇପାରୁନଥିଲି। ଆଉ କିନ୍ତୁ ମୋତେ ମୋ ପିଇସି ମାନଙ୍କର ହେଲ୍ପ, ମୋ ସମସ୍ତଙ୍କର ହେଲ୍ପ ହେଇ ହେଇକା ମୋର ପଢ଼ାଟା ହେଇଗଲା। ଏବେ ଗୋଟେ ଆଡ଼ଭାଣ୍ଟେଜ୍ ଆଜିକାଲିକ ଛୁଆମାନଙ୍କର ଏହା ଯେ ସବୁକିଛି ଅନଲାଇନ୍ ଆଭେଲେବୁଲ୍ ଅଛି। ତ ମୋ ବେଳକୁ ଏତେ ଅନଲାଇନ୍ ବୁମ୍ ହେଇନଥିଲା, ମୁଁ ଯେତେବେଳେ ଆରମ୍ଭ କରିଥିଲି ସେଥିପାଇଁ ମୋତେ ଗୋଟେ ଜାଗାକୁ ଯାଇକି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିଥିଲା। ଏବେ ମୋତେ ଯିଏ ପଚାରୁଛନ୍ତି ଯେ ଆମକୁ ବି ସେମିତି ସେଇ ଜାଗାରେ ଯାଇକି ପଇସା ଖର୍ଚ୍ଚ କରିକି ରହିବା ପାଇଁ ପଡ଼ିବ, ମୁଁ ସିଧା ମନା କରିଦେଉଛି। ମୁଁ କହୁଛି ବିଲକୁଲ ବି ନା, ଏଇ ବହିଗୁଡ଼ା କିଣ ଆଉ ଏଇ ବହିଗୁଡ଼ା ପଢ଼, ଏତିକି ଓଲ୍ଡ ବହି ବି କିଣ, ଯାହା ବି କିଣିକି ଏତିକି ପଢ଼, ଆଉ ସବୁ କିଛି ଅନଲାଇନ୍ ଅଛି। ସେ ଅନଲାଇନ୍ରେ ଆପଣଙ୍କୁ ଏତେ ବଢ଼ିଆ ଗାଇଡ଼େନ୍ସ ମିଳିବ, ଗୋଟେ ସ୍ମାର୍ଟଫୋନ୍ ତ ଆଜିକାଲି ସମସ୍ତଙ୍କ ପାଖରେ ରହୁଛି, ସ୍ମାର୍ଟଫୋନ୍ ହେଲେ ଆପଣ ଭଲସେ ପଢ଼ିପାରିବେ, ବସ୍ ତାକୁ ମିସ୍ୟୁଜ୍ ନକଲେ ହେବ। ଏ ପ୍ରଶାସନିକ ସେବାରେ ଆସିବାର ମୋର ବହୁତ ଛୋଟବେଳୁ ଇଚ୍ଛା ଥିଲା, ଆଉ ସେ ଇଚ୍ଛାଟା ବି ମୋତେ ମୋ ଫ୍ୟାମିଲିରୁ ହିଁ ମିଳିଥିଲା। ମୋ ବାପା ମାଆ ମାନେ ମୋତେ ବହୁତ ଛୋଟବେଳୁ ହିଁ ସେଇ ବିଷୟରେ କହିଛନ୍ତି, ଆଉ ଶ୍ରେୟ ବି ମୁଁ ଏବେ ମୋ ବାପା ମାଆ, ମୋ ବଡ଼ ଭାଇ, ମୋ ଛୋଟ ଭାଇ ଏମାନଙ୍କୁ ବହୁତ ପୁରା ହିଁ ଶ୍ରେୟ ଦେବା ପାଇଁ ଚାହୁଁଛି। ଆଉ ମୁଁ ଗଣେଶ ଠାକୁରଙ୍କୁ ବହୁତ ମାନେ, ତ ତାଙ୍କୁ ବି ଏହାର ଶ୍ରେୟ ଦେବା ପାଇଁ ଚାହୁଁଛି। ସେମାନେ ନଥିଲେ ମୁଁ ଆଜି ଏଠି ନଥାନ୍ତି। ଆଉ ମୁଁ ଚାହୁଁଛି ଯେ ଯଦି ମୋତେ ଦେଖିକି କେଉଁ ଗୋଟେ ବି ପିଲା କି କେଉଁ ଗୋଟେ ବି ଝିଅ ପିଲା, ଏସ୍ପେଶାଲି ମୋତେ ଝିଅମାନଙ୍କୁ ବହୁତ ଇଏ ଭଲ ଲାଗନ୍ତି, ତ ମୋତେ ଯଦି କେହି ଜଣେ ବି ଯଦି ମୋତେ ଦେଖିକି ନିଜ ଲାଇନ୍ରେ ତାଙ୍କୁ ଇନ୍ସପିରେସନ୍ ମିଳୁ, ଆଉ ସେମାନେ ଏହା ଭାବନ୍ତୁ ଯେ ଯଦି ଇଏ ଏଇଟା କରିପାରୁଛନ୍ତି ତାହେଲେ ଆମେ ବି କରିପାରିବା, ଚାହେ ସେ ଯାହା ବି କରିବା ପାଇଁ ଚାହୁଁଛନ୍ତି ସେ ମନ ଇଚ୍ଛା କରନ୍ତୁ। ଆଉ ମୁଁ ଚାହୁଁଛି ଯେ ତାଙ୍କ ପରିବାର ତାଙ୍କୁ ସେମିତି ସପୋର୍ଟ କରନ୍ତୁ ଯେମିତି ମୋ ପରିବାର ମୋତେ କରିଛନ୍ତି। ଆଉ ତା ଛଡ଼ା ମୋତେ ଏଡୁକେସନ୍ ଲାଇନ୍ରେ, ଶିକ୍ଷା କ୍ଷେତ୍ରରେ କାମ କରିବାର ବହୁତ ଇଚ୍ଛା। ଯଦି ମୋତେ କେବେ ସୁଯୋଗ ମିଳେ ଏଇ ସେବାରେ ଏଡୁକେସନ୍ ଲାଇନ୍ରେ କାମ କରିବା ପାଇଁ ମୁଁ ବହୁତ ଖୁସି ହେବି। ସେ ଆମେ ଆଜିର ଯେଉଁ ଯୁଗଟା ଆମେ ରହୁଛୁ ଇନଷ୍ଟାଗ୍ରାମ୍ ଆଉ ଫେସବୁକ୍ର ଯୁଗରେ, ଯେଉଁଠିକି 2-2 ମିନିଟ୍ର ରିଲ୍ସ ଆସୁଛି, ସେ 2-2 ମିନିଟ୍ର ରିଲ୍ସ ଦେଖି ଦେଖିକା ଏମିତି ମୁଣ୍ଡରେ ପଶିଛି ଯେ ଆମର କନ୍ସେନ୍ଟ୍ରେସନ୍ ବି ସେତିକି କମିଯାଇଛି। ଧ୍ୟାନର ସମୟଟା 2 ମିନିଟ୍ରୁ ଅଧିକା କି 5 ମିନିଟ୍ରୁ ଅଧିକା କିଛି ଲମ୍ବା ବସିଗଲା ବେଳକୁ ଆଉ ଧ୍ୟାନ ଲାଗୁନି, ଆଉ ଏଇଟା ବହୁତ ଛୁଆଙ୍କ ପ୍ରୋବ୍ଲେମ୍। ତ ମୁଁ ସେଇଆ କହୁଛି ଯେ କନ୍ସେନ୍ଟ୍ରେସନ୍ ଯେତେବେଳେ ନ ରହିବ, ଫୋକସ୍ ଯେତେବେଳେ ନ ରହିବ, ସେତେବେଳେ କିଛି ବି ହେଇପାରିବନି। ତ ଆପଣ ଯେଉଁ ସବୁ ଛୁଆମାନଙ୍କୁ ମୁଁ ଏହା କହିବା ପାଇଁ ଚାହୁଁଛି, ଯେଉଁ ଫୋନ୍ଟା ବହୁତ ୟୁଜ୍ଫୁଲ୍, କିନ୍ତୁ ସେଇଟା ଯେତିକି ୟୁଜ୍ଫୁଲ୍ ସେତିକି ହିଁ ମିସ୍ୟୁଜ୍ କରିହେବ। ତ ସେଇଥିପାଇଁ ଯେଉଁ ବି ଜିନିଷ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରୁଛି ଆପଣଙ୍କ ଗୋଲ୍ରୁ, ସେ ଫୋନ୍ ହେଉ କି ଘର ପ୍ରୋବ୍ଲେମ୍ସ ହେଉ କି କିଛି ବି ହେଉ, ଯେଉଁ ବି ଜିନିଷ ଡିଷ୍ଟ୍ରାକ୍ଟ କରୁଛି ତାକୁ ଆଗେ ଚିହ୍ନନ୍ତୁ ଯେ କ'ଣ ପାଇଁ ଆପଣ ଡିଷ୍ଟ୍ରାକ୍ଟ ହେଉଛନ୍ତି। ସେଇ ଜିନିଷଟାକୁ ଚିହ୍ନିକି ତାକୁ ଦୂରେଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆଜିକାଲିକ ଯୁଗରେ ସେମାନେ ଅଧିକା ଭୁଲ ବାଟରେ ଏଥିପାଇଁ ପଳାଉଛନ୍ତି କାହିଁକିନା ସବୁଠୁ ଅଧିକା ତାଙ୍କ ଉପରେ ଫୋନ୍ ବେଶୀ, ତାଙ୍କୁ ସେମାନେ ଫୋନ୍କୁ ଅଧିକା ଫଲୋ କରୁଛନ୍ତି, ସେଇଟା ଟିକିଏ କମିଯିବ। ସେଇଟା ଯଦି ନିଜକୁ ସେମାନେ ରଖିଲେ ଯେ ଏତିକିରୁ ଏତିକି ଟାଇମ୍ ହିଁ ମୁଁ ଫୋନ୍ ଦେଖିବି ଆଉ ୟା ପରେ ମୁଁ ପଢ଼ିବି କି ୟା ପରେ ମୁଁ ମୋ କାମଟା କରିବି, ସେଇଟା ହେଇପାରନ୍ତା। ଏଇଟା ମୁଁ ଆଡ଼ପ୍ଟ କରିଥିଲି ଏଇ ଯେଉଁ ଷ୍ଟ୍ରାଟେଜିଟା କି ମୋ ଦିନରେ ମୋ ଫୋନ୍, ମୋର ଏଇ 2 ଘଣ୍ଟା ଟାଇମ୍ ଥିଲା, ମୋର ଏଇ 2 ଘଣ୍ଟା ହିଁ ମୁଁ ଫୋନ୍ ଦେଖିବି, ତା'ଠୁ ଅଧିକା ମୁଁ ଫୋନ୍ ଦେଖିବିନି। ତ ଏଇଟା କଲେ ମୋତେ ଲାଗୁଛି ଯେ ତାଙ୍କୁ ହେଲ୍ପ ହେଇପାରିବ। ମୁଁ ଏବେ ବି ମୋ ପାଖକୁ ଯେତିକି ଛୁଆ ଆସନ୍ତି ମୁଁ ସମସ୍ତଙ୍କୁ ସେଇଆ କୁହେ ଯେ ତୁମକୁ ଫୋନ୍ ଯଦି ପ୍ରୋବ୍ଲେମ୍ ହେଉଛି ଗୋଟେ ଟାଇମ୍ କରିଦିଅ, ତା'ପରେ ଆଉ ଫୋନ୍ ଦେଖାଦେଖି ନାହିଁ। ତ ସେଇଟା ଟିକିଏ ତ ଷ୍ଟ୍ରିକ୍ଟ ସେମାନଙ୍କୁ ରହିବା ପାଇଁ ପଡ଼ିବ, ଟିକିଏ ରେସ୍ପନ୍ସିବିଲିଟି ତାଙ୍କୁ ବି ରଖିବା ପାଇଁ ପଡ଼ିବ, ନହେଲେ ଯିଏ ଯେତେ ବି ଚେଷ୍ଟା କରୁ ଯେତେ ପର୍ଯ୍ୟନ୍ତ ତାଙ୍କର ନିଜର ସେ ମୋଟିଭେସନ୍ଟା ଆସିନି, ଗୋଟେ ସେଲ୍ଫ ମୋଟିଭେସନ୍ଟା ଆସିନି, ସେଇଟା ହେଇପାରିବନି। ତ ସେ ଫୋନ୍କୁ ସେମାନେ ୟୁଜ୍ କରନ୍ତୁ ନିଜକୁ ସେଲ୍ଫ ମୋଟିଭେଟ୍ କରିବା ପାଇଁ। ଆଉ ଏତିକି କହିବି।